ଜାତୀୟ ସଡ଼କ ସୁରକ୍ଷା ମାସରେ ନିୟମ ଉଲ୍ଲଂଘନ ବିରୋଧରେ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ସହ ସଚେତନତା କାର୍ଯ୍ୟକ୍ରମ ଜାରି କରାଯାଉଛି। ମଦ୍ୟପାନ କରି ଗାଡ଼ି ଚାଳନା, ଦ୍ରୁତଗତି ବିପରୀତ ଦିଗରେ ଗାଡ଼ି ଚାଳନା ଭଳି ନିୟମ ଉଲ୍ଲଂଘନ ବିରୋଧରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ସହ ଯାଞ୍ଚ କରାଯାଉଛି। ଆମ ବସ୍ ଯାଞ୍ଚ କଡ଼ାକଡ଼ି କରାଯାଉଛି କାରଣ ଆମ ବସ୍ ଦୁର୍ଘଟଣା ଘଟିବା ପରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା ସହ ବିଭିନ୍ନ ଜିଲ୍ଲାରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ବସ୍ ଫିଟନେସ୍, ଚାଳକ ସ୍ଥିତି ଓ ସଡ଼କ ସୁରକ୍ଷା ନିୟମର ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ବ୍ରେଥ୍ ଆନାଲାଇଜର ଜରିଆରେ ମଦ୍ୟପାନ କରିଛନ୍ତି କି ନାହିଁ ଯାଞ୍ଚ ଚଳାଇଛି ପୋଲିସ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ टाइप करंतु न्यूज ऑन ओडिया। एबे यूट्यूब रे न्यूज ऑन ओडिया चैनल उपलब्ध। एतर उपभोग करंतु, देखंतु, जानतु 24 घंटार अपडेट खबर। जदि आपनको आमर खबर प्रसारण भल लागिला, लाइक, शेयर, कमेंट सह सब्सक्राइब करंतु। पार्श्व रे थिबा नोटिफिकेशन बेल उपरे प्रेस करंतु।